ହ୍ୟାଲୋ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ଆମେ ଦଣ୍ଠା ବା ଆମର ଏପଟେ କୁହନ୍ତି ନାଡ଼ି, ତାର ରେସିପି। ଫାଷ୍ଟ ମୁଁ ନାଡ଼ି ଗୁଡ଼ାକୁ ଭଲସେ କାଟିଦେଲି। ତାପରେ ତାକୁ ଟିକେ ହଳଦୀ ଲୁଣ ଦେଇକି ତାକୁ ଟିକେ ସିଝେଇ ଦେଲି ପ୍ରେସର୍ କୁକର୍ରେ ହାଲକା ଗୋଟେ ସିଟି ଦେଇକି। ତାପରେ କ'ଣ କଲି, ତାକୁ ସବୁ ଡ୍ରାଏ, ଯେମିତି ଗୋଟେ ଡ୍ରାଏ କପଡ଼ା ନେଇକି ତା ଉପରେ ସବୁ ଦେଇଦେଲି। ନାଡ଼ି ଗୁଡ଼ାକୁ ଦେଇକି ତାକୁ ଟିକେ ଭଲସେ ପୋଛିଦେଲି, ଯେମିତି ତ ପାଣି ଅଂଶଟା ନ ରୁହେ। ତାପରେ ମୁଁ ଟିକେ ଗୋଟା ମସଲା ନେଇଯାଇଛି। କ'ଣ? ମେଥି, ସୋରିଷ ଦାନା, ଲଙ୍କା ଆଉ ଆମର ଧନିଆ, ତାପରେ ପାନମହୁରି ଆଉ ଆମର କ'ଣ ସେଟା ଜୁଆଣି, ଏଇସବୁ ନେଇକି ତାକୁ ଟିକେ ଭଲସେ ଫ୍ରାଏ କରିନେଲି। ଫ୍ରାଏ କଲା ପରେ ଗୋଟେ ପ୍ୟାନ୍ରେ ତେଲ ଟିକେ, ସୋରିଷ ତେଲ ନେଇକି ସେଇ ଯେଉଁ ଦଣ୍ଠା ବା ନାଡ଼ି ଗୁଡ଼ାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଟିକେ ଲାଲ ଅଂଶ ହେଇଆସିବ, ତାପରେ ତାକୁ ଟିକେ କାଢ଼ିଦେଲି। ଆଉ ଗୋଟେ ପ୍ୟାନ୍ରେ ଟିକେ ଗୁଡ଼ ନେଇଗଲି ଆଉ ତେନ୍ତୁଳି ମଣ୍ଡ। ତେନ୍ତୁଳି ମଣ୍ଡଟା ଦେଲେ ଟିକେ ଖଟା ଅଂଶ ଆସେ ଆଉ ଟେଷ୍ଟ ଲାଗେ। ତେନ୍ତୁଳି ମଣ୍ଡ ଆଗେ ଦେଇଦେଲି ମୁଁ ଚକଟିକି, ତାପରେ ଗୁଡ଼ଟା ପକାଇଦେଲି। ଗୁଡ଼ ପକାଇଲା ପରେ ପାଣି ଦେଇକି ଭଲସେ ତାକୁ ଫୁଟେଇ ଦେଲି, ତେନ୍ତୁଳି ମଣ୍ଡ ସହିତ ଗୁଡ଼। ତାପରେ ଇଏ ଯେ ଡ୍ରାଏ ସବୁ ମୁଁ ଗୋଟା ମସଲା ନେଇଥିଲି, ତାକୁ ଭଲସେ ଗ୍ରାଇଣ୍ଡର କରିଦେଲି। ଇଏ ଫୁଟୁଥାଏ, ମୁଁ ସେପଟେ ଗ୍ରାଇଣ୍ଡର କରୁଥାଏ। କରିସାରିଲା ପରେ ସେ ଦଣ୍ଠା ଗୁଡ଼ା ବା ନାଡ଼ି ଗୁଡ଼ାକୁ ପକାଇଦେଲି ମୁଁ ସେଇ ଫୁଟିବା ଗୁଡ଼ରେ। ପକାଇ ସାରିଲା ପରେ ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ କାଶ୍ମୀର ଲଙ୍କା ପକାଇଦେଲି, କାହିଁକିନା ସେଠାରେ କଲର୍ ଭଲ ଆସେ। ପକାଇ ସାରିଲା ପରେ ଦଣ୍ଠା ବି ପକାଇଦେଲି। ତା ଉପରେ ଯେତିକି ଗୁଣ୍ଡ ମସଲା, ଯାବତୀୟ ମସଲା ରଖିଥିଲେ, ସେଗୁଡ଼ାକୁ ସବୁ ପକାଇଦେଲି। ପକାଇ ସାରିଲା ପରେ ଟିକେ ଉପରେ କଞ୍ଚା ସୋରିଷ ଦେଇଦେଲି ତେଲ। କଞ୍ଚା ସୋରିଷ ତେଲ ଦେଇ ସାରିଲା ପରେ, ମାନେ ଆପଣ ବିଶ୍ୱାସ କରିବେନି, ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଏତେ ଟେଷ୍ଟି ହେଇଥିଲା, ଏତେ ଅସମ୍ ହେଇଥିଲା, ମାନେ କହିବାର ସୀମା ନାହିଁ। ଯଦି ପାରୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲ